हब तो कौन कहले हबनी किए कहला हब ना कहला मोर बापा गोटे आउ काम मध्य गोटे ए झीलटा कहला आम गाँ कमला साबत दिए सती अरे बहस ना पूरा पूरी समान चौल आउ देखा ना गोटे चाउल तमे तो जानिछ केते कौन भल भल मसला सब भांगी जाଉଛି कथा कौन कि मो पुओ गोला मधुआ सत्तर जन उठा बड़टारू राज्य खेल बंद कांडी पिउछ कौन कहले माँ जाताड़ी बाबू मद पिउछंती अरे शास्त्र अच्छी परा किए पिएनि मद ता वंश गुड़ा पूरा बंद बाबू मद पिउछंती पियंतु तार जेते इच्छा सेते पियंतु किसी असुविधा बनी हेले माँ जाताड़ी मो कथाटा टिके बुझिले ए बुढ़ी दे ए बागर एते शीघ्र पारुछ एते शीघ्र ठीक कर दियो ओ माँ जाताड़ी मो आगामी तिथिरे करदेवी मो आसुचे हे भगवान मो वंश परंपरा को रक्षा कर तुम्हारी हाथ गाड़ी गाड़ी भूल कौन कहलु सत्य रखा पुणी एत रंगा सांग मान सह ना कर अपन की एडी सुने पुणे तो बाबू कहछि तो 12टा आरक्षित कर देबे कहला मोबाला ओ ठीक है ओके लगते ओ भूली आसला बारे तो बाजी बाबू बाबू सब करे तू मत डर होती ए ने मुझे मो कथा बोलिबनी ओंगे भूली गया तो ना चिंता कर बाय मामा बाय आई लव यू मामा बाय बाबा जय बा तुमको कौन ये दिन मुरई देव मो डाक कौन तो शुभुनि
କମଳା ହ୍ୟାଲୋ ଏ କମଳା କମଳା ହ୍ୟାଲୋ ଏ କମଳା ଘରେ ଅଛୁ ନା ନାଇଁ ମ ମୁଁ ଡାକ କ'ଣ ତତେ ଶୁଭୁନି ଛୁଆରେ ପୁରା ସେ ଛୁଆ ଐଶ ଲକ୍ଷ୍ମୀ ହେଇ ଚାଲୁ ଅଶୀ ବର୍ଷରେ ପାତଳା ବାଳରେ ସିନ୍ଦୁର ନାଇକା ମୋତେ କ'ଣ ଡାକିଥିଲେ କି ପୁରାଇତେ ମୋ ପାଖରେ କ'ଣ କାମ ଥିଲା କି ଆରେ ଦରକାର ନଥିଲେ ଏ ନିତ୍ୟାନନ୍ଦ ପୁରାଇତେ ତୋ ଘରକୁ ଆସିନଥାନ୍ତା ଦେଖ ମୁଁ ତୋ ପାଇଁ ଗୋଟେ ଖୁସି ଖବର ଆଣିଛି ତୁ ଯଦି ରାଜି ହେଇଯିବୁ ନା ଖାଲି ଫାଇଦା ଉପରେ ଫାଇଦା ହବ ତୋର କ'ଣ କହିଲେ ପୁରା ବାବୁ ଖୁସି ଖବର ତୋର ଫାଇଦା ଉପରେ ଫାଇଦା ତାହେଲେ ବିଳମ୍ବ ନ କଲେ ଶୀଘ୍ର ପହଞ୍ଚିବା ଆରେ ତୋ ଝିଅ ସତୀ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆଣିଛି ତାଙ୍କ ଘରେ ନା ଖାଲି ଟଙ୍କା ଧନରେ ପରିପୂର୍ଣ୍ଣ ହେଇଛି ତୋ ଝିଅ ସେଟାକୁ ଗଲେ ରାଣୀ ଭଳି ଚଳିବ ଆଉ ତୋତେ ବି ଭଲ ମାଲ ମିଳିବ କ'ଣ କଲେ ସୁରେଶ ବାବୁ ପ୍ରସ୍ତାବ ମୋ ଝିଅ ପାଇଁ ଆରେ ରତନୀପୁର ଗାଁର ଜମିଦାର କଥା ଶୁଣିଥିବୁ ସରସ୍ୱତୀ ପଣ୍ଡା ଯିଏ କି ଏବେ ସରପଞ୍ଚ ଅଛନ୍ତି ତାଙ୍କର ଗୋଟିଏ ବୋଲି ପୁଅ ରହିଥାଇ ତା ପାଇଁ ତୋ ଝିଅର ହାତ ମାଗିବାକୁ ଆସିଥିଲି ଆଉ କ'ଣ କଲେ ବାବୁ ଜମିଦାର ଆମ ଘରେ ମୋ ଝିଅର ବାହାଘର ହବ ଆମ କ'ଣ ଗରିବ ଘର ତାଙ୍କେ ବନ୍ଦ କରିବେ ହଁ ନିଶ୍ଚିତ ହବ ସେ କଥା ମୁଁ ବୁଝିବି ଏବେ ଡେରି କାହିଁକି ଅତି ଶୀଘ୍ର କରନ୍ତି ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନାହିଁ ହେଲେ ଦୂରେଇছে ମୋ ପାଖରେ କିଛି ମିଳିବେନି ଆଲେ କମଳା ତୋ କଥା ପରା ମୋ ମା ସାନ୍ତଳିକୁ ଜଣେଇ ଦେଇଛି ତୋତେ ପୁରା 2 ଲକ୍ଷ ଟଙ୍କା ମିଳିବ ହେଲେ ତୁ ତୋ ସ୍ୱାମୀକୁ ରାଜି କରେଇ ମୋତେ ଫୋନରେ ଜଣେଇଦେବୁ ଏଠି ତ ଆଡ଼ଭାନ୍ସ 50,000 ଟଙ୍କା ଆଉ ବାକି ତ ବାହାରିଲା ବେଳେ ମିଳିବ ଟଙ୍କା ପୁଣି ଆହୁରି ମିଳିବ ତା ବାପା ମା ରାଜି ହେବନି ତା ପୁରୁଷକୁ ରାଜି କରିଦେବି ନହେଲେ ଦେଖିବ ପୁରେଇତେ ମୋର ଅଫିସରେ ପଳ ହେଲେ କମଳା କାମଟା ପୁରା ପକ୍କା ମୋ ମା ସାନ୍ତଙ୍କୁ ଜଣେଇ ଦେଉଛି ମୁଁ ଆସୁଛି ତୋ ବାକ୍ୟ ହାତର ପୁଠିଲା ଲୋ ମା ମୁଁ ଆସୁଛି କମଳା ए कमला कमला कुआड़े गलु लो कमला कौन पूरी घर आसते कि कौन दरकार थे तोर कौन बाबा पार्टी कर बाटर भेटी तो से पचारि पूरे तो भल लोक नुहति तो पचारि जल्दी कह गोटे बिलକୁ ଯିବାକୁ ବିଳମ୍ବ ହେଇଯିବ ଯାଉନ ତମକୁ କିଏ ମନା କରୁଛି ଯଦି ପଚାରୁଛି ତାହେଲେ ଶୁଣ ଆମ ସାଥୀ ପାଇଁ ବାହାଘର ପ୍ରସ୍ତାବ ନେଇ ଆସିବେ କ'ଣ କହିଲ ଆମ ସାଥୀ ପାଇଁ ସିଏ ତାହେଲେ ପାଠ ପଢ଼ୁଛି ତାର ବୟସ ହୋଇନାହିଁ ସିଏ ଏବେ କାହିଁ ବାହା ହବ କ'ଣ କହିଲ ତାର ବୟସ ହେଇନି ସିଏ ବାହା ହବନି ସେ କାହିଁକି ବାହା ତାକୁ କଥା ମାନେ ନିଶ୍ଚିତ ବାହାର ତମେ ଜାଣିଛ ରତନପୁରର ଜମିଦାର ପିଲା ସେ ପ୍ରସ୍ତାବ ନେଇ ଆସିଥିଲେ ତମେ 14 ବର୍ଷ ପରେ ମଧ୍ୟ ଏଭଳି ତମେ ପ୍ରସ୍ତାବ କରିପାରୁନଥିଲି କ'ଣ କହିଲ ସେଇ ରତନପୁରର ଜମିଦାର ପୁଅ ସେଇ ଦହିତାଇ ସିଏ ତ ଗୋଳ ମତୁଆ ମୋ ଝିଅକୁ ତଣ୍ଟି ଚିପି ମାରିଦେଇ ପଛେ ଟଙ୍କା ଲୋଭରେ କେବେ ସେ ଘରକୁ ପ୍ରସ୍ତାବ ନେବେ ନାହିଁ କ'ଣ କହିଲ କରିବନି ତମେ କ'ଣ ବା କରିବ 14 ବର୍ଷ ପରେ ମଧ୍ୟ ରାଜି ମୁଁ କହିଦେଉଛି ନହେଲେ ମୋର ଅଶ୍ଳୀଳ ରୂପ ଦେଖିବ ତୁମେ ମହାନା ଗୋଟେ ଡାହାଣୀ ନିଜର ଝିଅ ହୋଇଥିଲେ ଏପରି କଥା କହିଥାନ୍ତ ବିଚରା ପିଲାଟିର ମହାରାଜ କ'ଣ ଜାଣିନି ଏଥର ମୋ କଥା ଟିକେ ଶୁଣ ଏପରି କେତେ ନିଅନି କ'ଣ କହିଲ ବା ମୁଁ ମାରୁ ମୁଁ ଡାହାଣୀଟା ହଉ ଆଜିକୁ ମୋର ଡାହାଣୀ ରୂପ ଦେଖିବ କେମିତି ବାସେ ବାହା ହବନି ମୁଁ ସବୁ କଥା ଶୁଣିଛି ମା ମୁଁ ତ ଜଣେ
ଧରି ନେହୁରା ହେଉଛି। ତୁ ଯେତେ ଯାହା କହିଲେ କରିବି ସିନା, ହେଲେ ମତେ ତୁ ଏବେ ମୋ ବାହାଘର କଥା କହନା। ମୁଁ ପଢୁଛି, ମୋର ବୟସ ହୋଇନି। କ'ଣ କରିଲ କପୁରିଆ ଏବେ ଚାହିଁଥିବା ମୁଁ ତାକୁ ପଚାରିଲି ମାନେ ତୁମେ ଏତେ କାହିଁ ଜୀବିକା ରହୁଛ? ଜାଣି ଜାଣି ଝିଅଟିର ଜୀବନକୁ କାହିଁ ଅନ୍ତରାୟ କରିଦେଉଛ? କ'ଣ କରିଲ ସେ ବାହା ହେବନି ତାକୁ ପଚାରିଲି ଆମେ ନିଶ୍ଚିତ ବାହା ହେବ। ମୋତେ ଏତେ କଥା କ'ଣ ମ ମୁଁ ଜାଣି କରିକି ଜାଣି ହେବ ସେ ଆସିବ ତାକୁ ଦେଖିବ ତାକୁ ବାନ୍ଧିବ। ବାପା ବାପା ଚାହିଁଲେ ମଧ୍ୟ କରିପାରିବି ମା। ତୁ ଏତେ ହତବାଦିନି କା ପିଲାଟି ଥିବାରୁ ବାହାରେ ବୁଝି କ'ଣ ଜାଣିଲୁ? ତୋର ବାପାଟା ମୁଁ କିଛି କରିପାରିବିନି ଲୋ ମା। ମୋତେ କ୍ଷମା କରିଦେବୁ ମା, ମୋତେ କ୍ଷମା କରିଦେବୁ ଲୋ ମା, ମୋତେ କ୍ଷମା କରିଦେବୁ। ନାଇଁ ବାପା, ଏପରି କୁହନି। ତମେ ମୋ ପାଇଁ ଯାହା କରିଛ ହୁଏତ ଆଉ କିଏ କରିନଥିବ। ଏସବୁ ପରା ମୋ ଭାଗ୍ୟରେ ଲେଖା ହୋଇଛି। ରାଜା ଦଶରଥଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ପିତୃ ସତ୍ୟ ପାଳନ କରିବାକୁ ଯାଏ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୁଁ କ'ଣ ମୋ ମାତୃବଚନ ରକ୍ଷା କରିପାରିବିନି ବାପା? ମୁଁ ବାହା ହେବି ବାପା, ମୋ ଭାଗ୍ୟରେ ଯାହା ଅଛି ତାହା ହେବ। ମୁଁ ବାହା ହେବି ବାପା, ବାହା ହେବି। ମୁଁ ଭଗବାନଙ୍କୁ ଡାକୁଛି ଲୋ ମା, ତୋପରି ଭାଗ୍ୟ ଆଉ କାହାକୁ ନ ଦିଅନ୍ତୁ, ଆଉ କାହାକୁ ନ ଦିଅନ୍ତୁ ମା, ଆଉ କାହାକୁ ନ ଦିଅନ୍ତୁ, ଆଉ କାହାକୁ ନ ଦିଅନ୍ତୁ। ସେ ଧରିବ ମୁଁ କ'ଣ ଏତେ ପାପିଟା ଯେ ଜନ୍ମରେ ମାର ଦୁଃଖ କ'ଣ ଜାଣିଲିନି। କେତେ ଦୁଃଖ ହେଲେ ମଧ୍ୟ ବାପାଙ୍କର ମୁହଁ ନାହିଁ ବଞ୍ଚିବାର କିଛି। ଏତେ ଦୁଃଖ ଦେଇକି ମଧ୍ୟ ତୁମ ଦୁଃଖରେ ସନ୍ତୁଷ୍ଟ ହେଲୁନି ଯେ ଆହୁରି ଦୁଃଖ ଦେଉଛେ। ସେ ଦୈବ ସବୁ ଦୁଃଖ ଦେବ। गौरी विषय कौन कर बाबू क्या परा माँ चाहता बेसी अपेक्षा कर शीघ्र जातु बाबू ये मो कथा शुणी ना सब डांस कर बाबू शीघ्र जातु बेल बुड़ी गला जहाँ बहुत बड़ बुढ़िया
ठीक है ଯିବା ନେ ଦେ ଦେ ମୁଁ ଯାଉଛି ନା ଶୋଇରେ ଲଘୁ ଲଘୁ କଲା ସବୁ ତମରି କର ଆସ ଟିକେ ପକେଇଲେ ମୁଁ ସବୁ ଠିକ ହେଇଯିବ ବାବୁ ତମେ ବାଧ୍ୟ କର୍ତ୍ତ ବେଲେ ଟିକେ ପକେଇଦେବି ହେଲେ ଏ କଥାଟା କାହାକୁ କହିବନି କାରଣ ମୁଁ ଏରିଆର ଏକ ନମ୍ବର ବାହାମାଳ ହଁ ଦିଅ ଦିଅ ପକେଇବା
ବୋଉ ପିଲାକୁ ଟିକେ ଖୁଆଉଥିଲି ବୋଉ ଲେଟ୍ ହେଇଗଲା। କହିଲ ପିଲାକୁ ପିଉଥିଲୁ ନା ତୁ ବସି କେମ୍ପୁଥିଲୁ ବା ପିଲୁ ତ ଆପଣ ସଫା ଲାଗି ନାହିଁ ଆଉ ସେ ବାସନ କାମ କରୁଛି ତାକୁ ଭଲ ଭାବରେ ଦେଇଥିବୁ ଆଉ ଶୁଣେ ମାଛ ଆଣି ରଖିଦେଇଛି ତାକୁ ଭଲ ଭାବରେ ସଫା କରି ବେସର ଟିକେ ଦେଇଥିବୁ ବୁଝିଲୁ ତ ନା ଘରେ ବସିଲା କେମିତି ବା ସବୁ କରିଦେବି ବୋଉ ହେଲେ କ'ଣ କହିବି ମୋତେ ଟିକେ ଜ୍ୱର ହେଇଯାଇଛି ବୋଉ ମୋ ପାଇଁ ମେଡ଼ିସିନ ଟିକେ କାହାକୁ କହି ଆଣିଦିଅ ବୋଉ। କହିଲ ତତେ ଯେତେବେଳେ ସେ କାମ କଲେ ମଧ୍ୟ ଜ୍ୱର ହେଉଛି ମୋର ଅସୁବିଧା କାଢୁଛି ତୋ ବାପା କିଛି କାମ ଶିଖେଇଦେବି ଆଉ ବୋଉ ଯାହା କହିବା କଥା ମୋତେ କୁହନ୍ତୁ ହେଲେ ମୋ ବାପାଙ୍କୁ କିଛି କୁହନ୍ତୁ ନାହିଁ। ମୁଁ ସକାଳେ ଉଠିଲା ପରେ ଠାରେ ଯେତେ କାମ କଲେ ମଧ୍ୟ ତମେ ସନ୍ତୁଷ୍ଟ ନୁହଁନ୍ତି ବୋଉ। କହିଲ ମୁଁ ତ ଭାବୁଛୁ ଘର ସବୁ କାମ କରିଯାଉଛୁ ଏଇ ଯୋଉ ଆଣିଲା ତୋ ବାସନ କରିଛି ତା ଘର ସଫା କରିଦେ ସବୁ କରିଦେବି ବୋଉ ହେଲେ ମୋତେ ମାର ନା ବୋଉ ମୁଁ ସବୁ କାମ କରିଦେବି। ବିଶେଷ ସୂଚନା ଗୋଟେ ଅଜଣା ଗାଡ଼ି ଧକ୍କାରେ ବିଶିଷ୍ଟ ଜମିଦାରୀ ତଥା ରତନପୁର ସରପଞ୍ଚ ବାପ ଦୈତାରୀ ପଣ୍ଡାଙ୍କ ଦେହାନ୍ତ ହୋଇଛି। ଅତି ଶୀଘ୍ର ଶବ ବ୍ୟବସ୍ଥା ହୋଇ ତାଙ୍କ ଘରକୁ ପଠାଇବା ପାଇଁ ତହସିଲଦାର ପୋଲିସକୁ ଆଦେଶ ଦେଇଛନ୍ତି। ଏ ସବୁ କଣ संसारचा भागी गला संसारचा भागी गला हे भगवान ମୁଁ କ'ଣ ଏତେ ପାପିଟା ଯେ ମୋ ସ୍ୱାମୀଙ୍କର ଶବର ମୁହଁ ମୋତେ ଦେଖିବାକୁ ଦିଆଗଲା ନାହିଁ। ସେ ଦୈବ ମୁଁ କୋଉ ଜନ୍ମରେ ପାପ କରିଥିଲି ଯେ ମୋ ପାପର ପ୍ରୟାସିତ ଆଜି କରାଯାଉଛି। ହେ ଦୈବ ଯଦି ଏତେ ପାରୁଛେ ଯେତେ ଦୁଃଖ ଦେବ ଯେ ଦୈବ
ଏ ବଡ଼ ଭାଇ ତମେ ଯିବା पिलाटा किसी खाई नहीं दयाकरी भिका मुठे दिया भिका मुठे से माँ मैंने भिका मुठे दिया भिका मुठे ସବୁ ପରା ମୋ ଭାଗ୍ୟରେ ଦେଶ ଏସବୁ ପରା ମୋ ଭାଗ୍ୟର ଦେଶ ଭାଗ୍ୟର ଦେଶ ମୁଁ ଶୁଣିଥିଲି ତୁ ଘରେ ବଡ଼ ଘର ଆଇଥିଲୁ କ'ଣ ହେଲା ତୋର ମୋ ଭାଗ୍ୟରେ ପରା ସୁଖ ନାହିଁ ଗୁରୁମା ମୋ ସ୍ୱାମୀ ମରିଗଲା ପରେ ମୋ ଶାଶୁ ମୋତେ ଘର ବାହାର କରିଦେଲେ ଖାଇବା ଦାନା ଟିକେ ପାଏ ନାଇଁ ଗୁରୁମା ଏସବୁ କଷ୍ଟ ପରା ମୋ ଭାଗ୍ୟରେ ଲେଖା ହୋଇଛି ଭାଗ୍ୟର ଦେଶରେ ପରା ନର ରାଜା ଘୋଡ଼ା ପାଇଁ ଘାସ କାଟୁଥିଲେ ଭାଗ୍ୟର ଦେଶରେ ପରା ପ୍ରଭୁ ଶ୍ରୀ ରାମଚନ୍ଦ୍ର
ବର୍ଷ ବନବାସ ଯାଇଥିଲେ ଭାଗ୍ୟର ଦେଶରେ ପରା ରାଜା ହରିଶ୍ଚନ୍ଦ୍ର ବସାଣିରେ ଶବ ଦାହ କରୁଥିଲେ। ମୁଁ କେମିତି ସେଥିରୁ ପିଟି ଯିବି ଗୁରୁମା, ମୁଁ କେମିତି ପିଟି ଯିବି? ତୁମେ ମାନେ ଆଜି ସବୁ ସହିଯାଇଥିବ, ତୁମ ପ୍ରତି ବେଶୀ ଅତ୍ୟାଚାର ହେଉଛି। ଠିକ୍ ଅଛି, ଆଜିଠୁ ତୁ ଓ ତୋ ପୁଅ ମୋରି ପାଖେ ରହିବ। ତତେ ମୁଁ ନା ଦୁଃଖ କଷ୍ଟ ପରା ମତେ ମୋ ଦୈବ ଦେଇଛି। ଏ ଦୈବ ତୁ ଯଦି ଏତିକିରେ ସନ୍ତୁଷ୍ଟ ନାହୁ ଆହୁରି ଯେତେ ଦୁଃଖ ଦବୁ। साउंड दियो डॉक्टर कपाड़ साउंड ऑन कौन नहीं माइक जा चिपे धर माइक जाएगा। ସରସ୍ୱତୀ ମ୍ୟାଡ଼ାମ, ଆପଣଙ୍କ ନାଁରେ ଅଭିଯୋଗ ହୋଇଛି। ଆପଣ ମୋ ସହିତ ପୋଲିସ ଷ୍ଟେସନ ଚାଲନ୍ତୁ। ଅଭିଯୋଗ ପୁଣି କି ଦେଲା? ସରପଞ୍ଚ ନାଁରେ ଆପଣଙ୍କ ବହୁତ ଶାସ୍ତି ଦେଇଛି। ମ୍ୟାଡ଼ାମକୁ ଜଲ୍ଦି ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇ ଆସ। ଗଲା ପୁଲିସ ମୋ ପିଛା ଲାଗିଲେଣି। କିଏ ଗୋଟେ ମୋ ନାଁରେ ବିରୋଧ କରିଦେଉଛି। ଆଉ ଏଇଠି ରହିଲେ ହବନି, ଦେଶ ଛାଡ଼ି ପୋଲାଣ୍ଡ ଯିବାକୁ ପଡ଼ିବ। ହ୍ୟାଲୋ, ଦଇଦାର ଭାଇ ସାହାଯ୍ୟ କରିଥିଲା କି ମୋ ପାଇଁ ପୋଲାଣ୍ଡ ଯିବା ପାଇଁ ଗୋଟେ ଟିକେଟ କାଟିଦେଲା? ସବୁ ପୋଲିସ ଧରା ପଡ଼ି ଜେଲରେ ଗେଲେନା ମିଳିନି। ତୁ ଶଳା ମରିବୁ ଶଳା କେବେଠୁ ପୋଲିସ ହେଇଗଲୁ? ଅସଲି ନା ନକଲି ବା? ନା ଚିତ୍ରାଳୟରୁ ଆଣିଛୁ ବା? ବାଜିଲେ ଜାଣିବୁ। ଅସଲି ମାଡ଼ ବଡ଼ି ଲାଗିଥିଲେ କୋଉଠୁ ଟ୍ରେନିଂ ମିଳିଥିଲେ ଶଳା? ତୁ ବି ପୁଲିସ ହେଇଗଲୁଣି? ମୁଁ କହିବା ତ ବୋପାଲେ ମୋତେ ଛାଡ଼ି
ଚାଲିଛି ସେମାନେ ମଧ୍ୟ ଯଥାଶୀଘ୍ର ଆରେଷ୍ଟ ହୋଇଯିବେ। ଚାଲ ଧନ୍ୟବାଦ ଚାଲ ସାଥୀ ମ୍ୟାଡ଼ାମ ସେ ପୁରୋହିତକୁ ମଧ୍ୟ ଖୋଜା ଚାଲିଛି ସେ ମଧ୍ୟ ଯଥାଶୀଘ୍ର ଆରେଷ୍ଟ ହୋଇ ଆସିଯିବ। ମାଡ ମାଡ हेटी सारे एई कला महारंडा आकु सारे बाड़े बाड़े आंछु थोड़ा आकु पाने पाने दबा पड़िबा स्वाति मैडम समस्त को अरेस्ट करा जायछि वर्तमान मो समस्त को कोर्ट को पठाइबा ପାଇଁ व्यवस्था कर सेमानको छाडी दियंतु पुलिस बाबू छाडी दियंतु। पुलिस बाबू मो साथी दोस्त की कथा कहबी यस कथाय पारंती ए साथी जेते तू कथाले मने सुभाय थिलो मा एबे जेते जमी आयो छी सबू तू कोन आउ तू दुई जण को बांटी कहू मु जाऊ मते भी क्षमा कर देले दिया ए मु एते चाचा परे जाइतिले कि मते क्षमा कर देले दिया मते ले क्षमा कर देले मां मु भी तोर अपराधी नहीं तोर अपराधी केही नहांती मते तोरा केही भी दुख की कष्ट केही नहांती मते तोरा मैं गरीब दुख देइछि कहले मते मो गरीब दुख देइछि मो गरीब जब परा मो सासू कठार आज मो बहुर दियो जाइछि मो गरीब जब परा मो आज साबता मां कठार झियर देह पाइछि कोन कहले मो गरीब मते दुख देइछि नाय एई गरीब जब परा मो आज मो सुख पाइछि। जैसे सुख दबो देरे गरीब Super